ନମସ୍କାର। ଆଜି ଆମେ ଭାରତର ଅମଳ ସଂସ୍କୃତିର ଗୋଟେ ବହୁତ ମଜେଦାର ଦିଗ ଦେଖିବା। ହଁ, ନମସ୍କାର। ବିଶେଷ କରି ଅମଳ ପର୍ବଗୁଡ଼ିକ ବିଷୟରେ। ଠିକ୍, ଆମ ପାଖରେ ଭାରତୀୟ ଅମଳ ମହୋତ୍ସବ ବୋଲି ଗୋଟେ ଲେଖାର କିଛି ଅଂଶ ଅଛି। ତ ଏଥିରେ କିଛି ମୁଖ୍ୟ ଅମଳ ପର୍ବ ବିଷୟରେ କୁହାଯାଇଛି। ତ ଚାଲନ୍ତୁ, ଏଇ ସୂତ୍ରକୁ ନେଇ ଭାରତର କିଛି ଅମଳ ପର୍ବ ବିଷୟରେ ଟିକେ କଥା ହେବା। ହଁ, ନିଶ୍ଚୟ। ଏ ଲେଖାଟା କିଛି ପରିଚିତ ପର୍ବକୁ ଚିହ୍ନଟ କରିଛି, ଯାହା ବୋଧେ ଭାରତରେ ଅମଳ ସମୟ ସହ ଜଡ଼ିତ। ଗୋଟେ ପ୍ରାରମ୍ଭିକ ଧାରଣା ଦେଉଛି, ଆଉ କ'ଣ? ହଁ, ଆଉ ଏଥିରେ କିଛି ବେଶ ଜଣାଶୁଣା ନାଁ ବି ଅଛି। ଲେଖା କହୁଛି ନୂଆଖାଇ, ବୈଶାଖୀ, ପୋଙ୍ଗଲ, ଓନମ୍ ଆଉ ମକର ସଂକ୍ରାନ୍ତି, ଏସବୁ ପର୍ବ ଅମଳ ସହ ସମ୍ବନ୍ଧିତ। ବାଃ, କେତେ ଅଲଗା ଅଲଗା ନାଁ! ଏଇଟା ତ ସତରେ ଭାରତର ବିବିଧତା ଦେଖାଉଛି। ତେବେ ଏଗୁଡ଼ିକର ଅମଳ ସହିତ ଯୋଗାଯୋଗ ବିଷୟରେ ସୂତ୍ର ଆଉ କ'ଣ କହୁଛି? ଦେଖନ୍ତୁ, ଗୋଟେ କଥା ମନେ ରଖିବା ଦରକାର ଯେ ସୂତ୍ରଟି ଏଗୁଡ଼ିକୁ ସମ୍ଭାବ୍ୟ ଅମଳ ପର୍ବ ଭାବେ କହିଛି। ପ୍ରତ୍ୟେକ ପର୍ବର ନିଜର ଅଲଗା ସାଂସ୍କୃତିକ ଆଞ୍ଚଳିକ ପୃଷ୍ଠଭୂମି ଅଛି। ଯେମିତି ଲେଖାରେ ଅଛି, ନୂଆଖାଇ, ଏଟା ମୁଖ୍ୟତଃ ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶା ପାଖାପାଖି ଅଞ୍ଚଳରେ ହୁଏ। ହଁ, ନୂଆଖାଇ ତ ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ହଁ, ଏଠି ନୂଆ ଧାନ ଅମଳ ପରେ ସେଇ ନୂଆ ଫସଲକୁ ପ୍ରଥମେ ଦେବଦେବୀଙ୍କୁ ଦିଆଯାଏ, ତାପରେ ଯାଇ ନୂଆ ଖାଇବା ଆରମ୍ଭ ହୁଏ। ଓହୋ, ଆଚ୍ଛା, ସେଇଥିପାଇଁ ନାଁ ତାର ନୂଆଖାଇ। ଏଇଟା ବହୁତ ସ୍ପଷ୍ଟ। ଆଚ୍ଛା, ଆଉ ପୋଙ୍ଗଲ ବିଷୟରେ ଲେଖାରେ କ'ଣ ଅଛି? କିଛି ବିଶେଷ କଥା? ହଁ, ଲେଖା ଟିକେ ଇଙ୍ଗିତ କରୁଛି ଯେ ପୋଙ୍ଗଲ, ଯାହା ତାମିଲନାଡୁରେ ହୁଏ, ତାର ମାନେ ହେଉଛି ଉତୁରିବା, ଓଭରସ୍ପିଲିଂ। ଉତୁରିବା। ହଁ, ଯାହାକି ପ୍ରଚୁରତା ଆଉ ସମୃଦ୍ଧିର ସଂକେତ ଦିଏ। ଏଟା ନୂଆ ଚାଉଳ ଆଉ ଆଖୁ ଅମଳ ସହିତ ଜଡ଼ିତ। ପରମ୍ପରା ଅଛି, ନୂଆ ଚାଉଳରେ ତିଆରି କ୍ଷୀରିକୁ ମାଟି ପାତ୍ରରେ ରାନ୍ଧିଲା ବେଳେ ସେଟା ଉତୁରି ପଡ଼ିବାଟା ଶୁଭ। ଆରେ ବାଃ, ଏଇଟା ବହୁତ ମଜାଦାର କଥା। ତେବେ ଗୋଟେ ପଟେ ନୂଆ ଧାନ ଆଉ ଏପଟେ ନୂଆ ଚାଉଳ, ଆଖୁ। ଆଚ୍ଛା, ଆଉ ବୈଶାଖୀ, ପଞ୍ଜାବର ଏଇ ପର୍ବ ବିଷୟରେ ସୂତ୍ର କ'ଣ କହୁଛି? ଲେଖା ଅନୁସାରେ ବୈଶାଖୀ ହେଉଛି ପଞ୍ଜାବ ଆଉ ଉତ୍ତର ଭାରତର କିଛି ଅଂଶରେ ରବି ଫସଲ, ମୁଖ୍ୟ କରି ଗହମ ଅମଳ ବେଳେ ପାଳନ ହୁଏ। ହଁ, ଗହମ ଅମଳ ସମୟ। ହଁ, ତେଣୁ କୃଷକମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର, ଉଲ୍ଲାସର ସମୟ। ଆଉ ସେମିତି ଓନମ୍, କେରଳର ସବୁଠୁ ବଡ଼ ପର୍ବ। ଓନମ୍, ହଁ। ହଁ, ତାକୁ ବି ଅମଳ ଋତୁ ସହ ଯୋଡ଼ାଯାଏ, ଯଦିଓ ତାର ପୌରାଣିକ କାହାଣୀ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଠିକ୍। ଆଉ ରହିଲା ମକର ସଂକ୍ରାନ୍ତି। ଏଇଟା ତ ପୁରା ଭାରତରେ ପାଳନ ହୁଏ, ନାଁ ଗୁଡ଼ାକ ଅଲଗା ଅଲଗା। ଏକଦମ ଠିକ୍ କଥା। ଲେଖାଟି ଏହାକୁ ବି ଅମଳ ପର୍ବ ତାଲିକାରେ ରଖିଛି, ଯଦିଓ ଏଇଟା ମୁଖ୍ୟତଃ ସୂର୍ଯ୍ୟଙ୍କର ମକର ରାଶିକୁ ଯିବା ସହ ଜଡ଼ିତ। ହଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ହଁ, କିନ୍ତୁ ଏଇ ସମୟରେ ଭାରତର ଅଲଗା ଅଲଗା ଜାଗାରେ କିଛି ନା କିଛି ଫସଲ ବି ଅମଳ ହୁଏ, ଯେମିତି ରାଶି, ଆଖୁ, ଏମିତି ସବୁ। ତେଣୁ ଏହାର ଗୋଟେ କୃଷି ସହ ସମ୍ବନ୍ଧ ବି ଅଛି। ସେଥିପାଇଁ ବୋଧେ ଏତେ ବ୍ୟାପକ ଭାବେ ପାଳନ ହୁଏ। ତାମାନେ ମୋଟାମୋଟି ଭାବେ ଦେଖିଲେ ଏଇ ସୂତ୍ର ଆମକୁ ଭାରତର କିଛି ମୁଖ୍ୟ ପର୍ବ ବିଷୟରେ ଗୋଟେ ଧାରଣା ଦେଉଛି। ଆଉ ଏ ପର୍ବଗୁଡ଼ିକ କେବଳ ସାଂସ୍କୃତିକ ନୁହଁ। ନା, ଖାଲି ସାଂସ୍କୃତିକ ନୁହେଁ। ହଁ, ବରଂ ଏଗୁଡ଼ିକୁ ଆମ କୃଷି, ଆମ ଅର୍ଥନୀତି ଆଉ ଆମ ଜୀବନଶୈଳୀ ସହିତ ବି ବହୁତ ଗଭୀର ଭାବେ ଜଡ଼ିତ। ଏକଦମ। ଆଉ ଏହି ସୂଚନା ଆମ ଆଗରେ ଗୋଟେ ବଡ଼ ପ୍ରଶ୍ନ ବି ରଖୁଛି। କ'ଣ ସେ ପ୍ରଶ୍ନ? ଦେଖନ୍ତୁ, ଏହି ପର୍ବଗୁଡ଼ିକର ପାଳନରେ ଯେଉଁ ଏତେ ପ୍ରକାରର ବିବିଧତା ଅଛି, କୋଉଠି ଧାନ, କୋଉଠି ଗହମ, କୋଉଠି ଆଖୁ, ଆଉ ରୀତିନୀତି ବି ଅଲଗା ଅଲଗା। ତ ଏହି ବିବିଧତା ଭାରତର କୃଷିଭିତ୍ତିକ ସଂସ୍କୃତି ଆଉ ଆଞ୍ଚଳିକ ପରିଚୟର ଯେଉଁ ଜଟିଳତା ଆଉ ସମୃଦ୍ଧି ରହିଛି, ସେ ବିଷୟରେ ଆମକୁ କ'ଣ ସୂଚନା ଦେଉଛି? ଏଇଟା ଭାବିବାର କଥା।